ଫ୍ରେଣ୍ଡସ୍ ସମୋହନ ବଶୀକରଣ କ୍ଷେତ୍ରରେ ବାଦୁଡ଼ିମାନଙ୍କର ତନ୍ତ୍ରୋକ୍ତ ପ୍ରୟୋଗ ଏବେକାର ନୁହେଁ କାହିଁ ପ୍ରାଚୀନ କାଳରୁ ସଫଳତାର ସହିତ ବ୍ୟବହାର କରାଯାଇ ଆସୁଅଛି ଭାରତର ପ୍ରାଚୀନ ମୁନି ଋଷିମାନେ ମଧ୍ୟ ଏହି ବାଦୁଡ଼ିମାନଙ୍କୁ ନେଇକରି ଚମତ୍କାର ସମୋହନ ବସିକରଣ କ୍ରିୟା ସବୁ କରୁଥିଲେ ତତ୍ସହ ଏହି ବାଦୁଡ଼ିମାନଙ୍କୁ ନେଇକରି ଯେଉଁ ଗୁପ୍ତଧନ ପ୍ରାପ୍ତିର ଉପାୟ ତାକୁ ମଧ୍ୟ ସଫଳତାର ସହିତ ସମ୍ପାଦନ କରୁଥିଲେ ଆଜି ମୁଁ ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ରେ ଏହି ବାଦୁଡ଼ିମାନଙ୍କୁ ନେଇକରି କିଭଳି ଗୁପ୍ତଧନକୁ ଠାବ କରାଯାଏ তাক প্ৰাতি কৰামৎ সমূহ বসীকৰণ ক্ৰিয়া সম্পাদন কৰাী আপোনাক প্ৰদান কৰিব যাওঁ ভিডিঅ'টো কেৱল ধ্যান সহকাৰে থাকে দেখি নে আপোনাৰ এই বাবদ সমস্ত জ্ঞান আহৰণ কৰি পাৰিব তে এই মূল্যবান ভিডিঅ'টো আৰম্ভ কৰিব পূৰ্ব এতিয়া সমস্ত নতুন দৰ্শক মানুহ অনুৰোধ য'তে চানেলুক আজি প্ৰথমবাৰ কৰি আছুন সেই চেনেল কড়েৰে লা কলৰ সব্সক্ৰাইব বটনু ক্লিক কৰি বে আইকন ক্লিক কৰি অল নোটিফিকেচন উপ ক্লিক কৰি চানেলটো সবসক্ৰাইব কৰাু ফ্ৰেণ্ডছ আপোনাৰ নিশ্চিত এই পক্ষীটো উপেৰে অৱগত থাকে বাদুড়ী এক সাধাৰণ পক্ষী যি কি নিশাচৰ ৰাতিৰে কাৰবাৰ হে বিভিন্ন গছ মানকেৰে ঝুলন্ত অৱস্থাৰে দৃশ্যমান হৈ থাকে এই বাদুড়ীৰ এক ছট প্ৰজাতি অতি যা চেমিণি বেলি তাক লোক ডাকি থাকে এই চেমেনিয়া পূজা কৰা যায় লক্ষ্মী প্ৰাপ্তি উদ্দেশ্যে এইব গাওঁ গৈ এই চেমেনিয়া চালঘৰ মানকৰে ବସା ବାନ୍ଧି ରହିଥିବା ଦେଖାଯାଏ ବୁଦାମାନଙ୍କରେ ବସା ବାନ୍ଧିକି ରହିଥିବା ଦେଖାଯାଏ ଏହି ଚେମେଣିଆ ପ୍ରଜାତିକୁ ମଧ୍ୟ ଏହି ତନ୍ତ୍ରୁକ୍ତ ସମୂହନ ବଶୀକରଣ କ୍ଷେତ୍ରରେ ବ୍ୟବହାର କରାଯାଏ ତେବେ ମୁଁ ଆଜି ଏହାର ଯେଉଁ ବଡ଼ ପ୍ରଜାତି ବାଦୁଡ଼ିମାନଙ୍କ ଉପରେ ସମ୍ୟକ୍ ଧାରଣା ଆପଣଙ୍କୁ ପ୍ରଦାନ କରୁଛି ବାଦୁଡ଼ିମାନଙ୍କୁ ନେଇକରି ଯେଉଁ ଗୁପ୍ତଧନ ପ୍ରାପ୍ତିର ଉପାୟ କରାଯାଏ ଆପଣ ଧ୍ୟାନ ଦେଇକି ଏଇଠି ଶୁଣି ନିଅନ୍ତୁ ଏହାର ପରବର୍ତ୍ତୀ ମୁଁ ଏହାର ସମୂହନ ବଶୀକରଣ କ୍ଷେତ୍ରର ପ୍ରୟୋଗ ଉଲ୍ଲେଖ କରିବି ଆପଣଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା ଯେକୌଣସି ଗୁରୁପୃଷିଆ ଯୁଗରେ ରବି ପୃଶା ଯୋଗରେ ହୋଲି ଦୀପାବଳି ମାଣବସା ଏହିଭଳି ତିଥିମାନଙ୍କରେ ଆପଣ ଗୋଟିଏ ସଦ୍ୟମୂର୍ତ୍ତ ବାଦୁଡ଼ିକୁ ଠାବ କରିବାକୁ ପଡ଼ିବ ବାଦୁଡ଼ିଟି ବେଶୀ ସମୟ ମରିକିରି ପଚିବା ଅବସ୍ଥା ନଥିବ ସଦ୍ୟମୂର୍ତ୍ତ ବାଦୁଡ଼ିଟିକୁ ଆପଣ ଆଣିସାରିଲା ପରେ କ'ଣ କରିବେ ଶିକରପୁର ଗାଈ ଘିଅରେ ସଦ୍ୟମୃତ ବାଦୁଡ଼ିଟିକୁ ଦାହ କରି ସଂସ୍କାର କରି ଆପଣ ତା'ର ପାଉଁଶକୁ ବାହାର କରିବେ ଏବଂ ଏହି ରବି ପୃଷିଆ ଯୋଗ ହେଉ ଗୁରୁପୋଷିଆ ଯୋଗ ହେଉ କିମ୍ବା ଦୀପାବଳି ହୋଲି ମାଣବସା ଏହିଭଳି ତିଥିମାନଙ୍କରେ ଆପଣ ଏହାକୁ ରାତ୍ର କାଳରେ ଏକ କଜ୍ଜଳ ପ୍ରସ୍ତୁତ କରିବେ କଜ୍ୱଳ ପ୍ରସ୍ତୁତ ସମୟରେ ପୁନରାୟ ଘିଅକୁ ବ୍ୟବହାର କରିପାରନ୍ତି ଯେତେବେଳେ ଆପଣ କଜ୍ଜଳଟିକୁ ପ୍ରସ୍ତୁତ କରିବେ ଏହି ନିଧି ଦର୍ଶନ ମନ୍ତ୍ରଟିକୁ ଏକଶହ ଆଠ ବାର ପାଠ କରିବେ ଆପଣଙ୍କର ମନ୍ତ୍ରଟି ଏହିଭଳି ରହିବ ଓମ୍ ନମ ବିଘ୍ନ ବିନାଶାୟ ନିଧି ଦର୍ଶନ କୁରୁ କୁରୁ ସୁହା ମୁଁ ଆଉଥରେ ମନ୍ତ୍ରଟିକୁ ଉଚ୍ଚାରଣ କରୁଛି ଓମ୍ ନମ বিঘ্ন বিনাশ নিধি দৰ্শন কুৰুকুৰু শ্বাহ এই মন্ত্ৰ টি একশ আঠ বাৰ পাঠ কৰৰি এই কজলটি প্ৰস্তুত কৰা যায় মন্ত্ৰ টি পূৰ্কস্ৰ বাৰ পাঠ কৰী গণেশজীৰ প্ৰতিমূৰ্তি সামনা ৰখিকি সিদ্ধ কৰিবক পাৰি থাকে তেবে এইভাৱে আপোনাৰ কজলটি কু প্ৰস্তুত কৰোঁ কজলটিটো প্ৰস্তুত কৰি যে আখিৰে অঞ্জন হিচাপে ব্যৱহাৰ কৰো চাৰিআডি কোনো দৃষ্টি নিক্ষেপ কৰে আপোনালোক গুপ্তধন ঠাব জনা পি যিৰে অঞ্জন কৰি শইলে স্বপ্ন মাধ্যমেৰে ক'ৰ গাঁও ক' জাগ গুপ্তধন মাটিত পোতা হৈকি অতি তা আপোনাক দৰ্শন হ'ব স্বপ্ন মাধ্যমৰে প্ৰথমে এইভাৱ ভাৱে গুপ্তধনক ঠাব কৰি চাৰিলা সেই গুপ্তধন কোনো প্ৰাপ্ত কৰিব এই সদ্যমূৰ্তি ৰক্ত টি আপোনাৰ সেই স্থানে আপোনাৰ যোন স্থান দৰ্শন কৰি গুপ্তধন অ মাটিতাৰ উপৰি এই রক্ত আপনার সেটি নিয়ে ছিটা মারিলে গুপ্তধনটি বিনা খোলার মাটি উপরক চাল আসে এবং এই গুপ্ত ধনটি প্রাপ্ত করারে এর যে সম্বন বসীকরণ ক্ষেত্রের প্রয়োগ অত্যন্ত চমৎকার ভাবে কার্য করে সভাজন বসীকরণ হয়ে থাকে সর্বজন মোহিত হয়ে থাকে সে যেবের কঠিন হৃদয় ভাল পুরুষ বা নারী হয়ে থাকে সে তৎকাল মোহিত বসীভূত হয়ে থাকে এবং আপনার ଆଜ୍ଞା ଅନୁସାରେ ସେ କାର୍ଯ୍ୟ କରିଥାଏ ଆପଣ ଏଇ ସମୋହନ ବସିକରଣର ପ୍ରୟୋଗ ପାଇଁକି ଯେକୌଣସି ଶନିବାର ଦିନ ଜୀବିତ ବାଦୁଡ଼ିର ମଳକୁ ସଂଗ୍ରହ କରିବେ ଏବଂ ସେ ମଳକୁ ଆଣି ସେହି ଶନିବାର ଦିନର ସନ୍ଧ୍ୟା ସମୟରେ ତାକୁ ପୋଡ଼ି ଭସ୍ମ କରି ସେଥିରେ ଜଡ଼ା ତେଲ ମିଶାଇକରି ଗୋଟିଏ କଜ୍ଜଳ ପ୍ରସ୍ତୁତ କରିବେ କଜ୍ଜଳ ପ୍ରସ୍ତୁତ ସମୟରେ ଆପଣ ଏଇ ମନ୍ତ୍ରଟିକୁ ସେଇଠି ଏକଶହ ଆଠ ବାର ପାଠ କରିବାର ଅଛି ମନ୍ତ୍ରଟି ଆପଣଙ୍କର ଏଇଭଳି ଓମ୍ ନମୋ ଆଦିକେ ସର୍ବଜନ ମେ ବଶ୍ୟ କୁରୁକୁ ସ୍ଵାହା ମୁଁ ଆଉଥରେ କହିଦେଉଛି ଓ ନମୋ ଆଦିକେ ସର୍ବଜନ ମେ ବସ୍ୟଂ କୁରୁକୁ ସ୍ଵାହା ଏହି ମନ୍ତ୍ରଟିକୁ ସେଠୁ ଏକଶହ ଆଠ ବାର ପାଠ କରିକିରି କଜ୍ଜଳ ପ୍ରସ୍ତୁତ କରିବେ ଏବଂ ଏହି କଜଳକୁ ଯେତେବେଳେ ଆପଣଙ୍କର ମଥାରେ ଘେନୁଛନ୍ତି ଏବଂ କାହା ସାମ୍ନାକୁ ଯାଉଛନ୍ତି ଯାହାକୁ ଆପଣ ବସୀକରଣ କରିବା ପାଇଁ ଚାହୁଁଛନ୍ତି ସେ ତତ୍କାଳ ଆପଣଙ୍କୁ ଦେଖି ରଖେ ମୋହିତ ବଶୀଭୂତ ହେବ সেইতে ৰাজা হৈ থাকে প্ৰজা হৈ থওঁ যেতিয়া টাণু হৃদয়ৰ লোক হৈ থওঁ তৎকা আপোনাক ঢলি আছিব আপোনাৰ বসীকৰণ কৰিবাৰ সমস্ত অভিস্ত হ'ব তাৰপিছত এই বাডুড়ি মানুহ আনেকাৰ তন্ত্ৰুক্ত প্ৰয়োগ ৰ ইয়াৰ শত্ৰ মাৰণ বিধি ৰ যা কি এই ভিডিঅ'ৰ পাৰভুক্ত নথ তাক সামিল কৰো নাই মই ইয়াৰ পৰৱৰ্তী ভিডিঅ' মানুহে যদি আপোনালোকৰ আগ্ৰহ মোক লক্ষ্য কৰে ଏହି ବାଦୁଡ଼ିମାନଙ୍କୁ ନେଇକରି ମୁଁ ଅନେକ ଚମତ୍କାର ତନ୍ତୁକ୍ତ ପ୍ରୟୋଗ ବିଧି ସେୟାର କରିବି ତେବେ ଆଜିର ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏହିଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ ରହୁଛି